ଲିଟିଲ ବାହାଘର ହେଇଯିବ, ସେଥିପାଇଁ ଆମ ଘରେ ଆଜି ଗୋଟେ ଫିଷ୍ଟି ଚାଲିଛି। ଏଇଟା ହେଉଛି କୋବି ପକୁଡ଼ି ତରକାରୀ, ଚିକେନ ହେଇଛି, କାକୁଡ଼ି ସାଲାଡ଼, ପାମ୍ପଡ଼, ଏଇସବୁ ଆଉ। ଆଜି ଆମର ସକାଳୁ ସକାଳୁ ନୂଆ ଚୁଲି ତିଆରି ହେଲା, ପୁରା ସିଝିଗଲାଣି। ଟିକି ଦେଇ ରଖିଲ କାଢିକି ଖାଇଲା ସଜ ପଟା ହେଇକି ନାଚ କରୁଛି। ଗୁଗୁଲି ଆଉ ପ୍ରିୟାଂଶୀ ହେଇକି ନାଚ କରୁଛନ୍ତି, ନାଚକୁଳା ପିଲା ଏଇଟା ଆଉ। ସେ କଣ ପୁଣି କଣ ହେଲାଣି, ତା ମାମା ମାଇଲା ତାକୁ କହୁଛି ଏମିତି କାହିଁକି କଲ, ଏମିତି କାହିଁକି କଲ, ସରି କୁହ ଧନ ଅନା ଟିକେ ମୁଣ୍ଡ କୁଣ୍ଡେଇ ନୁହାରୁସ ଅନା ଅନା ଇଆଡ଼େ ଅନା ଶୁଣୁ ଇଆଡ଼କୁ ଦେଖାଦେବୁ ଭାଇ ସମିତା ମୁଁ ଦେଖାଯାଉଛି ତମେ ଆମ ଅଞ୍ଜି ଦେଇ ଫାଷ୍ଟ ଗେଷ୍ଟ ଆସିଲା ଖାଇବା ପୁରା ତାକୁ କ୍ୟାପଚର କରିଦେଇଛି ଆଉ। ନେଇଗଲା ସବୁ ଜରି ମାଲା ବନ୍ଦନା ମିନୁ ସବୁ ଖାଇବୁ ବସିକି ଆମେ। ହଁ ପୁରା ଲାଲ ଟହ ଟହ ତରକାରୀ ଆଉ। ଆଜି କାର ଶେଷ ଶେଷ ଖାଇବା କାର ଏଠି କଣ ଆଉ ଫିଷ୍ଟରେ ଖାଇପାରିବ ଟେଷ୍ଟ ଖାଇ ସାରିଲା ପରେ ଆସିକି ବାଡ଼ିରେ ବୁଲିକି ଦେଖୁଛୁ କ'ଣ କ'ଣ ସବୁ ଫସଲ ହେଇଛି। ବାଇଗଣ ଆଉ ବନ୍ଧାକୋବି ହେଇଛି, ଲଙ୍କା, ଏ ଗେଣ୍ଡୁ ଫୁଲ, ପାଳଙ୍ଗ ଶାଗ ବାଡ଼ିରେ ହେଇଛି। ସେଠି ଗୋଟେ ଆମ୍ବ ଗଛ ଅଛି, ତା ଦେହରେ ବହୁତ କ'ଣ ହେଇଛି, ଆମ୍ବ ଫୁଲ ବଉଳ, ଆମ୍ବ ବଉଳ ବହୁତ ହେଇଛି। ଆମେ ଆସି ବାଡ଼ି ବୁଲି ବୁଲି ଦେଖୁଛୁ ସବୁ ଜାଗା ଆଉ।
ଏଇ ଆମ୍ବ ବଉଳ ଭର୍ତ୍ତି ହେଇଛି, କେତେ ଆମ୍ବ ବଉଳ ହେଇଛି ଗଛ ସାରା।